ଡଙ୍ଗା ଭସାଣ ବେଳେ ଅଘଟଣ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଉପଖଣ୍ଡରେ ଥିବା ଝୁଲାପୋଲ ନିକଟରେ। ମୃତକ ହେଲେ ରାୟଗଡ଼ା UGMIT ର ଛାତ୍ର ସୁମନ ବେହେରା ବୋଲି ଜଣାପଡ଼ିଛି। ତାଙ୍କ ଘର ମୁନିଗୁଡ଼ା ଅଞ୍ଚଳରେ। ଆଜି ସକାଳୁ ତିନି ଜଣ ଛାତ୍ର ଡଙ୍ଗା ଭସାଇବାକୁ ନାଗାବଳୀ ନଦୀକୁ ଆସିଥିଲେ। ତେବେ ଡଙ୍ଗା ଭସାଇବା ବେଳେ ସୁମନ ନାଗାବଳୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହ ଦୀର୍ଘ 2 ଘଣ୍ଟା ଖୋଜାଖୋଜି କରିବା ପରେ ସୁମନଙ୍କୁ ଉଦ୍ଧାର କରାଯାଇଥିଲା। ଆଜି ମୃତ ସୁମନର ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାରକୁ ହସ୍ତାନ୍ତର କରାଯିବ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।